ଇନୁ କଣ୍ଟିନ୍ୟୁ ଚାଲୁ ଆଉ ଯେ କଲେ ଧରୁ ଯେ ପଲ ଦେଖ କହି ନା ବ୍ଲକ ଲାଇକ ଛଅଟା ନିଅ ତିନିଟା ଦେଖନ୍ତୁ ସମ୍ବଲପୁର ସହରରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। କରେକ୍ସ ଟ୍ୟାବଲେଟ୍ରୁ ଧରିକିରି ମର୍ଡ଼ର କଥା କଥାରେ ଦିନ ଦାହାଡ଼େ ମର୍ଡ଼ର କରୁଛନ୍। ଏବେ ଏବେ ଧନ ଧନ ସାଙ୍ଗେ ଜୀବନ ସାଙ୍ଗେ ଏବେ ଧନର ବି ସମ୍ବଲପୁର ସହରରେ ଏବେ ଲୋକମାନଙ୍କର ଅସୁବିଧାରେ ପଡ଼ିଛେ। ଏବେ ଦେଖନ୍ତୁ କାଲି ସକାଳେ ମୁଇଁ ସମୟ ଦୁଇଟାରେ ଅମ୍ଫେଟ୍ ପାର୍ଲର ଜେଲ୍ ଛକର ଅମ୍ଫେଟ୍ ପାର୍ଲର ସାମ୍ନାରେ ଗାଡ଼ିଟା ଏନ ଠିକରି ମୁଇଁ ଗଙ୍ଗା ବୁଝି ନେଇ ଯାଇଥିଲି। ଆସିଲା ବେଳେ ଦେଖିଲା କି ସେ ଗାଡ଼ିଟା ମୋର ନାଇଁନ। ତେବେ ସାଙ୍ଗେ ସାଙ୍ଗେ ମୁଇଁ ଏଫଆଇଆର୍ ଦେଲା ପରେ ସିସିଟିଭି ଫୁଟେଜ୍ରୁ ଯାହା ଜଣାପଡ଼ୁଛି, ଗୋଟେ ଯୁବକଟେ ଚାଲି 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 ଆସିଛେ ହଠାତ୍, ଆଉ ଗାଡ଼ିକେ ହ୍ୟାଣ୍ଡେଲ୍ ଝଟକାରେ ଲକ୍ କରିକିରି ଗାଡ଼ି ନେଇକିରି ପଳେଇଛେ। ମାନେ ସେ ଜିଲ୍ଲା ଜେଲଖାନା ଛକରେ ଚାରିଟା ପାଞ୍ଚଟାରୁ ଅଧିକା ସିସିଟିଭି ଲାଗିଛେ, ଚାରିଆଡ଼ୁ କ୍ୟାପ୍ଚର୍ କରୁଛେ। ଧନୁପାଲି ପୋଲିସ୍ ଷ୍ଟେସନ୍ରୁ ଅତି ପାଖରେ ଥାଇକିରି, ଏସ୍ପି ଅଫିସ୍ରୁ ଅତି ପାଖରେ ଥାଇକିରି ଦିନ ଦହାଡ଼ା ଗୋଟେ ଗାଡ଼ିଟା ସିସିଟିଭି ସାମ୍ନାରୁ ଯଦି ଚୋରେଇ ପାରୁଛେ ବୋଲେ ସମ୍ବଲପୁର କେତେ ସୁରକ୍ଷିତ ଆପଣମାନେ ଜାଣିପାରୁଥିବେ। ଲଗାତାର ଏସବୁ ଅପରାଧିକ ଗତିବିଧି ବଢ଼ି ଚାଲିଛେ, କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ସମ୍ବଲପୁର ପୋଲିସ ସେମାନଙ୍କୁ ଧରବାର କେତେ ସକ୍ଷମ ହେଉଛନ୍ ଆପଣମାନେ ଜାଣିଥିବେ। ଏବେ ଧନ ଜୀବନ ଦୁଇଟା ସମ୍ବଲପୁର ସହରରେ ବିପଦରେ ପଡ଼ିଛି।